ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରାଉଛି ଆଜି ଆଉ ଏକ ରାଜନୈତିକ ଆଲୋଚନାରେ। ଆଉ ଆଜିର ରାଜନୈତିକ ଆଲୋଚନାର ବିଷୟବସ୍ତୁ ହେଉଛି ଚାଷୀଙ୍କ ଆନ୍ଦୋଳନ। ଚାଷୀ ରାଜରାସ୍ତାରେ 3P ପାଇଁ ଲଢ଼ୁଛନ୍ତି। 3P କହିଲେ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍। ଆଉ ଚାଷୀ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ନବନିର୍ମାଣ କୃଷକ ସଂଗଠନ। ଆଉ ତାଙ୍କର ମୁଖ୍ୟତଃ 2 ଦାବି ଅଛି। ସେ 2 ଦାବି ହେଲା କି ଧାନ କ୍ୱିଣ୍ଟାଲ ପ୍ରତି 5,000 ଟଙ୍କା ହଉ, ଏବଂ ଦ୍ୱିତୀୟ ଦାବିଟି ହେଉଛି ପ୍ରତି ମାସରେ 5,000 ଟଙ୍କା ପ୍ରତି ଚାଷୀକୁ ପେନ୍ସନ୍ ଆକାରରେ ଦିଆଯାଉ। ତାପରେ କୁହାହଉଛି ଏହା କଣ ସତରେ ଚାଷୀମାନଙ୍କର କୋହ ନା କୌଣସି ଏକ ରାଜନୈତିକ ଷଡ଼ଯନ୍ତ୍ର। ତ ଆପଣ ଏଇ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣ ଜାଣିପାରିବେ ପରଦା ପଛରେ କିଏ ଅଛି ଯିଏକି ଏହି ଷଡ଼ଯନ୍ତ୍ର ରଚନା କରିଛି। ଆପଣ ମନେ କରନ୍ତୁ ଏହା ଚାଷୀମାନଙ୍କର କୋହ ନା ରାଜନୈତିକ ଷଡ଼ଯନ୍ତ୍ର। ଚାଲନ୍ତୁ ଆମେ ଏ ବିଷୟଟିକୁ ପୁରା ବିସ୍ତାରରେ ଆଲୋଚନା କରିବା। ତ ପ୍ରଥମେ ଆମେ ଆଲୋଚନା କରିବା ଚାଷୀଙ୍କ 2 ଦାବି। 2 ଦାବିରୁ ପ୍ରଥମ ଦାବିଟି ହେଉଛି କି 5,000 ଟଙ୍କା ପ୍ରତି କ୍ୱିଣ୍ଟାଲ କରାଯାଉ ଧାନର ମୂଲ୍ୟ। ଯଦି ଆପଣ ଗୋଟେ ସିମ୍ପଲ ଗଣିତ ବା ସରଳ ଗଣିତ କରିପାରୁଥିବେ ତେବେ ଆପଣ କରନ୍ତୁ 5,000 ଟଙ୍କା ପ୍ରତି କ୍ୱିଣ୍ଟାଲ। ତ ଗୋଟେ କ୍ୱିଣ୍ଟାଲ ହେଉଛି 100 କେଜି। 100 କେଜିର ଦାମ ତାଙ୍କର ଦାବି ହେଉଛି 5,000 ଟଙ୍କା କରାଯାଉ, ତାହେଲେ 1 କେଜି କେତେ ଟଙ୍କା ହେଲା? 1 କେଜି 50 ଟଙ୍କା ହେଲା। ତ ଆପଣ ଇମାଜିନ୍ କରନ୍ତୁ ଆଜି ଯେଉଁଟାକି ହାରାହାରି ମୂଲ୍ୟ ଯେଉଁଟା ଅଛି 1 କେଜିର ଧାନର 1 କେଜିର ମୂଲ୍ୟ ହେଉଛି ହାରାହାରି 15 ଟଙ୍କା। ହାରାହାରି 15 ଟଙ୍କା ଧାନର ଦାମ ମିଳୁଛି ତାଙ୍କୁ ପ୍ରତି କ୍ୱିଣ୍ଟାଲରେ 1500-1700 ମିଳୁଛି। ମୁଁ ହାରାହାରି 15 ଟଙ୍କା ନେଇଛି। ତ ଦେଖନ୍ତୁ ଯଦି 15 ଟଙ୍କା ଧାନର ଦାମରେ ଯଦି ଆଜି ବଜାରରେ ମୂଲ୍ୟ ଚାଉଳର ଦାମ ଅଛି 25 ଟଙ୍କା, ଆପଣ ଭାବନ୍ତୁ କଳ୍ପନା କରନ୍ତୁ ଯଦି 50 ଟଙ୍କା ହେଇଯାଏ ଧାନର ମୂଲ୍ୟ ପ୍ରତି କେଜି, ତେବେ ପ୍ରତି କେଜି ଚାଉଳର ଦାମ କେତେ ହେବ? ପ୍ରତି କେଜି ଚାଉଳର ଦାମ ପାଖାପାଖି 85 ହେବ। କେମିତି? ଆପଣ ଦେଖନ୍ତୁ ଆମେ ଯଦି ସମାନୁପାତକୁ ଲଗେଇବା, ଅନୁପାତ ସମାନୁପାତରେ ଲଗେଇଲେ ଆମେ ଦେଖନ୍ତୁ 15/25, 15 ହେଉଛି ଇଏର ଦାମ, 25 ହେଉଛି ଆପଣଙ୍କର ବିକ୍ରି ମୂଲ୍ୟ ଚାଉଳର, ସେ ସିମିଲାରଲି 50 ଏଣ୍ଡ ତ କେତେ ହେଉଛି ଅନୁମାନିକରେ ଆପଣଙ୍କୁ ହେଉଛି 85 ଟଙ୍କା। ଦେଖନ୍ତୁ ବର୍ତ୍ତମାନ ଯେଉଁ କଷ୍ଟ ପ୍ରାଇସ୍ଟା ଅଛି 10 ଟଙ୍କା ଅଛି, ଯେଉଁଟାକି ପ୍ରୋସେସିଂ ଚାର୍ଜ ଆପଣ କହିପାରନ୍ତି, ଟ୍ରାନ୍ସପୋର୍ଟିଂ ଅଛି, ମିଲ୍ ଅଛି, ଧାନରୁ ଚାଉଳ ହେଉଛି, ଚାଉଳ ହେଇକି ପ୍ୟାକିଂ ହେଉଛି, ପ୍ୟାକେଟିଂ ହେଇକି ଦୋକାନକୁ ଆସୁଛି, ଦୋକାନକୁ ଆସିଲା ପରେ 25 ଟଙ୍କାରେ ହେଉଛି। ତ ହୋଇପାରେ ଆଜି 10 ଟଙ୍କା ହେଉଛି କାଲି 10 ଟଙ୍କା ହେବ, କିନ୍ତୁ 50 ଟଙ୍କାରେ ଧାନଟିକୁ କିଣିବା 50 ଟଙ୍କାରେ ଧାନଟିକୁ ଯଦି କିଣା ହେଇଛି ତ ତାର ଦାମ 10 ଟଙ୍କା, 60 ଟଙ୍କା, 65 ଟଙ୍କା କିଲୋ ହେବ। ଯଦି ଆପଣ ଭାବନ୍ତୁ 65 ଟଙ୍କା ବି ଯଦି କିଲୋ ହେଲା, କିନ୍ତୁ 65 ଟଙ୍କା ତ ହେବନି, 85 ଟଙ୍କା ହେବ, କାରଣ ସେଇ ପ୍ରପୋର୍ସନରେ ହିଁ ଦାମଟା ବଢ଼ିବ। ତ 65 ମିନିମମ୍ଟା 65 ଟଙ୍କା, ମ୍ୟାକ୍ସିମମ୍ଟା 85 ଟଙ୍କା ହେବ। ତ ଆପଣ ଭାବନ୍ତୁ କ'ଣ ଓଡ଼ିଶା ଯେଉଁଟାକି ପାଖାପାଖି 50% ଲୋକ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ସେଇଠି ଏଇ 85 ଟଙ୍କା ବା 65 ଟଙ୍କାରୁ 85 ଟଙ୍କା ଭିତରେ ଚାଉଳ ଲୋକ କିଣିବା ସକ୍ଷମ ହେବେ? ଭାବନ୍ତୁ ଯଦି 65 ଟଙ୍କା ବି ଯଦି ଦାମ ହେଉଛି ଚାଉଳର, ତେବେ ସରକାର କ'ଣ 40 ଟଙ୍କା ସବସିଡ଼ି ଦେବେ? ଆଉ ଯଦି 85 ଟଙ୍କା ହେଉଛି କ'ଣ ସରକାର 60 ଟଙ୍କା ସବସିଡ଼ି ଦେବା ଦେଇପାରିବେ? ଆମ ରାଜ୍ୟ ସରକାର, ରାଜ୍ୟ ସରକାରଙ୍କର ଏତେ ସକ୍ଷମ, ଏତେ ବିତ୍ତଶାଳୀ ଯେ 60 ଟଙ୍କାର ସବସିଡ଼ି ଦେଇପାରିବେ ସରକାର ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁ ଲୋକମାନେ ଅଛନ୍ତି? ଆପଣ ଚିନ୍ତା କରନ୍ତୁ ଏ ଦାବିଟି କେତେ ଯୁକ୍ତିଯୁକ୍ତ, ଆଉ ସରକାର ଏହାକୁ ପୂରଣ କରିବାକୁ କେତେ ସମର୍ଥ ଆପଣ ନିଜେ ଚିନ୍ତା କରନ୍ତୁ। ଦ୍ୱିତୀୟ ଦାବିଟି ହେଉଛି 5,000 ଟଙ୍କା ପେନ୍ସନ୍ ଆକାରରେ ପ୍ରତି ମାସ, ସେଟା ବି 20 ବର୍ଷ ପାଇଁ କୁହାହଉଛି। ତ ଆପଣ ଏଗ୍ଜାମ୍ ସେଥିପାଇଁ ସେମାନେ ଦାବି କରିଛନ୍ତି 21,600 କୋଟି ଟଙ୍କା। ତ କିନ୍ତୁ ଯଦି ଗୋଟେ ସେ ଆଉ କୁହାଯାଉଛି ଅନୁମାନିକ 36 ଲକ୍ଷ କୃଷକ ଅଛନ୍ତି, ତ ଯେଉଁ 36 ଲକ୍ଷ କୃଷକ ଅଛନ୍ତି ବୋଲି କୁହାଯାଉଛି, ତ ଆପଣ ଭାବି ନିଅନ୍ତୁ ଯଦି ଜଣେ କୃଷକକୁ ପ୍ରତି ମାସ 5,000 ଟଙ୍କା ମିଳିଲା, ତେବେ ତାକୁ ପ୍ରତି ବର୍ଷ ତାକୁ 60,000 ଟଙ୍କା ମିଳିବ।
ଆଉ 20 ବର୍ଷକୁ ପାଖାପାଖି ତାକୁ 12 ଲକ୍ଷ ଟଙ୍କା ମିଳିବ। ତ ସେ 12 ଲକ୍ଷ ଟଙ୍କା ଓ ଅନୁସାରେ ଯଦି ଆମେ କହିବା ଆମର 36 ଲକ୍ଷ ଯେଉଁ ଚାଷୀ ଭାଇମାନେ ଅଛନ୍ତି ତାଙ୍କ ସମୁଦାୟ ଦରକାର ସମୁଦାୟ ବଜେଟ୍ ହେଉଛି 43,000 କୋଟି ଟଙ୍କା କିନ୍ତୁ ସେମାନେ ଦାବି କରୁଛନ୍ତି 21,600 କୋଟି ଟଙ୍କା। ତ ଏଇଟା କୋଉ ଦୃଷ୍ଟିରୁ ସେମାନେ ଦାବି କରୁଛନ୍ତି କିଛି ମାନେ ତାଙ୍କର ଦାବିର ଯଥାର୍ଥତା ବୁଝାପଡ଼ୁନି। ଯଦି ହାଫ୍ ପେ 6 ଲକ୍ଷ ମିଳିବ ହେଲେ ବି ତ 21,400 ପାଖାପାଖି ହେଉଛି ତ ଆଉ 200 କୋଟିର କ'ଣ ସେଟା କ'ଣ ଦୁର୍ନୀତି ହେବ ବୋଲି ଆଗରୁ ଡିସାଇଡ଼ ହେଇଯାଇଛି। ତ ଦେଖନ୍ତୁ ବର୍ତ୍ତମାନ 2ଟି ଦାବି ଆମେ ଶୁଣିଲେ କିନ୍ତୁ ପ୍ରକୃତରେ କୃଷକଙ୍କ ସମସ୍ୟାଟା କ'ଣ, କୃଷକଙ୍କ ସମସ୍ୟା ଅଛି ତାଙ୍କର ଉଚିତ ମୂଲ୍ୟ ମିଳୁନାହିଁ ନା ଆଉ କ'ଣ। ଦେଖନ୍ତୁ କୃଷକଙ୍କ ପ୍ରଧାନ ସମସ୍ୟାଟା କ'ଣ, ଭାରତରେ କୃଷକ, ଭାରତ କଥା କହିବିନି ଆମ ଓଡ଼ିଶାରେ ଯେତେ ବି କୃଷକ ଅଛନ୍ତି ମୁଖ୍ୟତଃ ମୌସୁମୀ ଉପରେ ନିର୍ଭର କରୁଛନ୍ତି। ମୌସୁମୀ ବର୍ଷା ଭଲ ହେଲେ ତାଙ୍କ ଚାଷ ଭଲ ହେଉଛି, ଚାଷ ଭଲ ହେଲେ ଚାଷ ଯଦି ବି ଭଲ ହେଇଯାଉଛି ତାପରେ ତାକୁ ବିକ୍ରି କରିବା ପାଇଁ ଜାଗା ପାଉନାହାନ୍ତି। ତ ସେଇଠି ମିଡିଲ୍ ମ୍ୟାନ୍ ପଶି ଯାଉଛନ୍ତି, ମିଡିଲ୍ ମ୍ୟାନ୍ କମ୍ ଦାମରେ ନେଇଯାଉଛନ୍ତି। ଯଦି ସରକାର ଗୋଟେ ଦାମ ନିର୍ଦ୍ଧାରିତ କଲେ 1600 କି 1700 କି 1500 ନିର୍ଦ୍ଧାରିତ କଲେ ହେଲେ ସେଇଠି ମିଡିଲ୍ ମ୍ୟାନ୍ ମାନେ ଆସି 1200-1300 ଟଙ୍କାରେ ଚାଷୀଠୁ ନେଇଯାଉଛନ୍ତି। ଯାହାକି ଚାଷୀ ପାଇଁ ଯଦି ଗୋଟେ ଖୁସିର ଖବର ଥିଲା କି ଚାଷ ଆଜି ଏଥର ବେଶୀ ହେଇଛି, ମୌସୁମୀ ଭଲ ହେଇଛି, କିନ୍ତୁ ସେଥିରେ ତାର ଲାଭ କିଛି ହେଲା ନାହିଁ। ତ ତା ମାନେ ଆପଣ ବୁଝନ୍ତୁ କି ଚାଷୀର ମୁଖ୍ୟ ସମସ୍ୟା ହେଉଛି ମୌସୁମୀ। ତ ଏଇ ମୌସୁମୀର ମୁକାବିଲା କରାଯାଇପାରିବ ଉଚିତ ଜଳସେଚନ ବ୍ୟବସ୍ଥା ଯଦି କରାଯାଏ, ହେଲେ ତା ସେ ସମସ୍ୟାଟି ସମାଧାନ ହୋଇପାରିବ। ତାପରେ ଦ୍ୱିତୀୟ ସମସ୍ୟାଟା ହେଉଛି ତାଙ୍କ ଚାଉଳକୁ ବିକିବା, ତାଙ୍କ ଧାନକୁ ବା ତାଙ୍କ ଯେଉଁ ଫସଲ ଅଛି ଧାନ ହଉ ପନିପରିବା ହଉ ତାଙ୍କୁ ଗୋଟେ ମାର୍କେଟରେ ଉଚିତ ମୂଲ୍ୟରେ ବିକିବା। ଦେଖନ୍ତୁ ଆଜି ଯେଉଁ ପରିବା ବି ଚାଷ କରୁଛନ୍ତି ତାଙ୍କର ଦେଖନ୍ତୁ ଥରେ ବିଲାତି କିଲୋ 60 ଟଙ୍କା 120 ଟଙ୍କା ହେଇଯାଉଛି, 50 ଟଙ୍କା 40 ଟଙ୍କା ହେଇଯାଉଛି, କିନ୍ତୁ ଯେତେବେଳେ ଚାଷୀ ବିକୁଛି ତାକୁ 10 ଟଙ୍କା 15 ଟଙ୍କାରେ ବିକି ଦଉଛି କି 5 ଟଙ୍କା 6 ଟଙ୍କା 2 ଟଙ୍କା 4 ଟଙ୍କାରେ ବିକୁଛି। ତ ସେଇ ଯେଉଁ ପ୍ରାଇସ୍ଟା ଯେଉଁ ହାଇ ପ୍ରାଇସ୍ର ଯେଉଁ ବିକ୍ରି ହେଲା ସେ ହାଇ ପ୍ରାଇସ୍ର ଲାଭଟା କୃଷକକୁ ମିଳୁନାହିଁ। ତ ଯଦି ସରକାର ଏଇଟାକୁ ବି କ୍ୟାପଚର କରିପାରନ୍ତେ କି ଗୋଟେ ମାର୍କେଟ ବନାଯାଇପାରନ୍ତା ଯେଉଁ ମାର୍କେଟରେ କି ଚାଷୀମାନେ ଆସିକି ବିକି ପାରନ୍ତେ ତାଙ୍କର ସାମାନ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ତାଙ୍କୁ ପଇସା ଦିଅନ୍ତା ଏବଂ ଗଭର୍ଣ୍ଣମେଣ୍ଟ ତାପରେ ସେଇ ଯୋଉ ସାମାନ ଯୋଉ ପାଇଲା ଯୋଉ ପରିବା ହଉ ଚାଉଳ ହଉ ଧାନ ହଉ ତାକୁ ୱେଲ୍ ଡିଷ୍ଟ୍ରିବ୍ୟୁଟେଡ୍ କରନ୍ତା ଚାରିଆଡେ, ହେଲେ କଣ ହୁଅନ୍ତା ଯୋଉ ମିଡିଲ୍ ମ୍ୟାନ ମାନଙ୍କ ଯୋଉ ଗୋଟେ ପ୍ରାଦୁର୍ଭାବ ଅଛି ସେଟା କମନ୍ତା, ଆଉ ଚାଷୀ ଲାଭବାନ ହୁଅନ୍ତେ, ସରକାର ଲାଭବାନ ହୁଅନ୍ତେ ଏବଂ ଏଟ୍ ଦ ସେମ୍ ଟାଇମ୍ ଜନତା ମଧ୍ୟ ଲାଭବାନ ହୁଅନ୍ତେ। କାରଣ ମିଡିଲ୍ ମ୍ୟାନଙ୍କ ଯୋଉ ଲାଭ ଖୋର ଯୋଉ ତାଙ୍କର ମନୋବୃତ୍ତିଟି ପାଇଁ ଲାଭ ପାଇଁ ସେମାନେ ବହୁତ ପଇସା ବହୁତ ଏପଟ ସେପଟ କରନ୍ତି, ଦରଦାମକୁ କମ୍ ବେଶୀ ତାଙ୍କ ହାତରେ ଗୋଟେ ରକମ ଥାଏ, ଗଭର୍ଣ୍ଣମେଣ୍ଟ ହାତରେ କିଛି ନଥାଏ। ତ ସେଇ ଯୋଉ ମନୋବୃତ୍ତିଟି ଅଛି ଲାଭଖୋର ମନୋବୃତ୍ତିରୁ ନିବୃତ ହୋଇପାରନ୍ତେ ଆଉ ଜନସାଧାରଣ ଉଚିତ ମୂଲ୍ୟରେ ପାଆନ୍ତେ। ଜଣେ ଚାଷୀ ଯେ 10 ଟଙ୍କାରେ ବିକିଲା ବେଶୀରୁ ବେଶୀ 30 ଟଙ୍କା ହବ ମାନେ ପହଞ୍ଚିବା ପାଇଁ, ନା କି ଚାଷୀ 10 ଟଙ୍କାରେ ବିକିଲା ଆଉ ଜନତା ପାଖରେ ପହଞ୍ଚିଲା ବେଳକୁ ସେଟା ଦାମ 100 ଟଙ୍କା ହେଇଯାଇଥିବ 60 ଟଙ୍କା ହେଇଯାଇଥିବ। ସେମାନେ ଗୋଟେ ମିଛ ଡିମାଣ୍ଡ କ୍ରିଏଟ୍ କରିକି ବା ମିଛ ଗୋଟେ ଭକ୍ୟୁମ୍ କ୍ରିଏଟ୍ କରିକି ବି ସେମାନେ କହିପାରିବେ, ସେୟା କରିପାରିବେ ମିଡିଲମ୍ୟାନ ମାନେ କରିପାରିବେ। ତ ମୁଖ୍ୟ ସମସ୍ୟା ହେଉଛି ଜଳସେଚନ ସମସ୍ୟା ଆଉ ଗୋଟେ ମାର୍କେଟ ବ୍ୟବସ୍ଥା, ଯୋଉ ମାର୍କେଟ କି ଚାଷୀମାନେ ତାଙ୍କ ଜିନିଷ ବିକି ପାରିବେ ଆଉ ସରକାର ଓପନଲି ଯେତିକି ବି ଚାଷୀ ବିକୁଛି ତାକୁ ଗ୍ରହଣ କରିବେ। କାରଣ ଦେଖନ୍ତୁ ସମାନ ଭାବରେ ଚାଷଟା ସବୁଠି ସମାନ ଭାବରେ ହୁଏ ନାହିଁ, କୋଉଠି ବେଶୀ ଭଲ ଚାଷ ହୁଏ କୋଉଠି ଖରାପ ଚାଷ ହୁଏ। ତ ସରକାର ପାଖରେ ଯେତେବେଳେ ସବୁ ଜିନିଷ ଅଛି ସେମାନେ ୱେଲ୍ ଡିଷ୍ଟ୍ରିବ୍ୟୁଟ କରିପାରିବେ। ଫର ଏକ୍ଜାମ୍ପଲ ଧରନ୍ତୁ କଟକରେ ଭଲ ପରିବା ଚାଷ ହେଲା ଆଉ ବରଗଡ଼ ହଉ କି ଅନ୍ୟାନ୍ୟ ବର୍ଷା ହେଲା ନାହିଁ କିମ୍ବା ମାଲକାନଗିରି ହଉ ସେଠି ଭଲ ପନିପରିବା ଚାଷ ହେଇପାରିଲା ନାହିଁ, ତ କୁହାଯାଇପାରିବ କଟକର ଯୋଉ ପନିପରିବାକୁ ମାଲକାନଗିରିକୁ ସିଫ୍ଟ କରାଯାଇପାରିବ କିମ୍ବା ମାଲକାନଗିରିରେ ହେଲା କଟକରେ ହେଲା ନାହିଁ ତ ତାର ପରିବା ଗୁଡାକୁ ଏପଟେ ସିଫ୍ଟ କରାଯାଇପାରିବ। ତ
ତ ଏଥିରେ କଣ ହବ ନା ୱେଲି ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ, କେବଳ କଟକ ମାଲକାନଗିରି କଥା ନୁହେଁ, ଓଡ଼ିଶାର ଯୋଉ 30 ଜିଲ୍ଲା ଅଛି 30 ଜିଲ୍ଲାରେ ୱେଲି ଡିଷ୍ଟ୍ରିବ୍ୟୁଟ୍ କରାଯାଇପାରିବ। ସମ୍ବଲପୁରରେ ବେଶୀ ହେଲେ ସମ୍ବଲପୁରର ସାମାନ ଆଉ କୋଉଠି ପଠେଇ ଦିଆଯିବ, ଆଉ କୋଉଠି ଯଦି ବେଶୀ ହେଲା ସେ ସାମାନ ସେଠି ପଠେଇ ଦିଆଯିବ, ଯାହାଫଳରେ ଗୋଟେ ୟୁନିଫର୍ମିଟି ରେଟ୍ ଦାମରେ ୟୁନିଫର୍ମିଟି ରହିବ, ଜନସାଧାରଣ ବି ବେଶୀ ଭାବରେ ତାଙ୍କୁ ଶୋଷଣ କରାଯିବ ନାହିଁ, ଆଉ ଯୋଉ ମିଡିଲ ମ୍ୟାନ ମାନଙ୍କର ଯୋଉ ଲାଭ ଯୋଉ କରୁଛନ୍ତି ସେ ଲାଭ ମିଡିଲ ମ୍ୟାନ ଆଉ ରହିବେ ନାହିଁ, ଚାଷୀମାନେ ଉପକୃତ ହେବେ। ଆଉ ଏହିପରି ଭାବରେ ଚାଷୀମାନଙ୍କର ତାଙ୍କର ଯୋଉ ଦୁଃଖ କଷ୍ଟ ଅଛି ତାହା ନିବାରଣ ହେବ। କିନ୍ତୁ ଚାଷୀମାନଙ୍କ ଏହି ବ୍ୟଥାକୁ ନ ବୁଝି କେବଳ ରାଜନୈତିକ ଫାଇଦା ଉଠାଇବା ପାଇଁ ଏକ ଆନ୍ଦୋଳନକୁ ଠିଆ କରାଯାଇଛି, ଆଉ ଏହି ଆନ୍ଦୋଳନ ନେତୃତ୍ୱ ନେଉଛନ୍ତି ନବନିର୍ମାଣ କୃଷକ ସଂଗଠନ। ଆଉ ଆପଣ ଯାଇଥିବେ ନବନିର୍ମାଣ କୃଷକ ସଂଗଠନ ହେଉଛି ନବନିର୍ମାଣ ସମିତିର ଗୋଟେ ଶାଖା ବା ଗୋଟେ ପାର୍ଟ, ଆଉ ସେଇ ପାର୍ଟର ଯୋଉ ନବନିର୍ମାଣ ସମିତି ତାକୁ ସେଥିରେ କିଛି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ସଂଶ୍ଲିଷ୍ଟ ଅଛନ୍ତି, କାରଣ ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ତାଙ୍କର ଗୋଟେ ଲିଡରସିପ୍ ପ୍ରୋଗ୍ରାମ ହେଇଥିଲା, ସେଠି ସୌମ୍ୟରଞ୍ଜନ ପଟ୍ଟନାୟକ ଯାଇକି ଉଦ୍ଘାଟନ କରିଥିଲେ। ଦେଖନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ଏତେ ବଡ଼ ବ୍ୟକ୍ତିତ୍ୱ ନୁହନ୍ତି କି ସେ ଯାଇକି ଉଦ୍ଘାଟନ କରିବେ, ଧରନ୍ତୁ ଆଉ କିଏ ଯାଆନ୍ତେ, ମନ୍ତ୍ରୀ ଯାଆନ୍ତେ, କ'ଣ ଯାଆନ୍ତେ, ସେଟା ଗୋଟେ ପ୍ରକାର ହୁଅନ୍ତା। କିନ୍ତୁ ଯଦି ଗୋଟେ ସେତେବେଳେ ସେ କଂଗ୍ରେସ ଥିଲେ, କଂଗ୍ରେସ ପାର୍ଟି ତରଫରୁ ସମ୍ବାଦର ସେ ଏଡିଟର ଅଛନ୍ତି, ଫାଉଣ୍ଡର ଅଛନ୍ତି, କିନ୍ତୁ ଯାଇଛନ୍ତି, ଆଉ ସେହି ସମୟରେ ସେ ଗୋଟେ ପାର୍ଟି ବି ନୂତନ ପାର୍ଟି ଗଠନ କରିଥିଲେ, ଆମ ଓଡ଼ିଶା ପାର୍ଟି। ତ ଆମ ଓଡ଼ିଆ ପାର୍ଟିକୁ ଗୋଟେ ସାଂଗଠନିକ ସ୍ତରକୁ ମଜବୁତ କରିବା ପାଇଁ ବି ଏଇ ଜିନିଷ ଗୁଡ଼ାକ ସେତେବେଳେ ଗଢ଼ା ହେଇଥିଲା। ଲିଡରସିପ୍ 3-day ଲିଡରସିପ୍ ପ୍ରୋଗ୍ରାମର ଗୋଟେ ଆପଣ କଟ୍ ଆଉଟ୍ ଦେଖିପାରୁଥିବେ, ସେଇଟା ବି କରାହେଇଛି। ତ ଆପଣ ଭାବନ୍ତୁ, ଆପଣ ଚିନ୍ତା କରନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ବିଜେଡ଼ିରେ ସାମିଲ ହୋଇଛନ୍ତି, ତ ଏହା କ'ଣ ଏକ ରାଜନୈତିକ ଷଡ଼ଯନ୍ତ୍ର ନୁହେଁ? କ'ଣ ଏହା ଚେଷ୍ଟା କରାଯାଉନି କି ଯେମିତି ଭାବରେ ପ୍ରତିଦିନ ଆପଣ ଦେଖନ୍ତୁ କୌଣସି ନା କୌଣସି କିଏ ନା କିଏ ଷ୍ଟ୍ରାଇକ୍ରେ ବସିଯାଉଛନ୍ତି, ବ୍ଲକ୍ ଗ୍ରାଣ୍ଡ ଶିକ୍ଷକ, ଶିକ୍ଷା ସହାୟକ ଶିକ୍ଷକ, କେତେବେଳେ କଲେଜ ଶିକ୍ଷକ, କେତେବେଳେ ଚାଷୀ, କେତେବେଳେ ଇଏ, କିନ୍ତୁ ସମସ୍ତଙ୍କର ପୂରଣ ହେଇଯାଉଛି, କିନ୍ତୁ ଚାଷୀମାନଙ୍କର କ'ଣ ପୂରଣ ହେବ ଦାବି? ଏଟା କେବେ ହେବନି। ତ ଏଇଟା କ'ଣ କ୍ରିଏଟ୍ କରାଯାଉଛି? ଗୋଟେ ଭୋଟ୍ ବ୍ୟାଙ୍କ କ୍ରିଏଟ୍ କରାଯାଉଛି। ତ ଏଇ ଭୋଟ୍ ବ୍ୟାଙ୍କ କାହା ପାଇଁ କ୍ରିଏଟ୍ କରାଯାଉଛି? ବିଜେଡି ପାଇଁ କରାଯାଉଛି। ହୋଇପାରେ ଏଇଟା ଆନ୍ଦୋଳନ ସରକାର ବିରୁଦ୍ଧରେ ହେଉଛି ତା ମାନେ ନୁହଁ, କିନ୍ତୁ ଏଇ ଆନ୍ଦୋଳନ ପଛର ବ୍ୟକ୍ତି ଯଦି ଆମେ ଦେଖିବା ସେ ବର୍ତ୍ତମାନ ବିଜେଡିର, ତା ମାନେ କ'ଣ? ଏକ ଭୋଟକୁ ଏକଜୁଟ କରିବାର ଏକ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ତ ଏଇଟା ହେଉଛି ଷଡ଼ଯନ୍ତ୍ର। ତ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣେଇବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଏହିପରିକା ସବୁ ଖବରକୁ ନିରପେକ୍ଷ ଭାବରେ ସବୁ ଆଧାର କରି ଖବର ପହଞ୍ଚାଇବା ପାଇଁ ଆମେ ଚେଷ୍ଟିତ ହେବୁ। ନମସ୍କାର।